ପିଲାମାନେ, ମୁଁ ଆଜି ଗପଟିଏ କହିବି। ତୁମେ ସମସ୍ତେ ମନ ଦେଇ ଶୁଣିବ। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ତାର ଗୋଟିଏ କୁକୁଡ଼ା ଥିଲା। କୁକୁଡ଼ାଟି ପ୍ରତିଦିନ ଗୋଟିଏ ଲେଖାଏଁ ଅଣ୍ଡା ଦିଏ। ବୁଢ଼ୀ ତାକୁ ବିକି ଖୁବ୍ ଆନନ୍ଦରେ ଚଳୁଥିଲା। ଦିନେ ବୁଢ଼ୀ ଭାବିଲା, ପ୍ରତିଦିନ କିଏ କୁକୁଡ଼ାକୁ ଜଗି ଅଣ୍ଡା ସଂଗ୍ରହ କରିବ? ତାକୁ ମାରି ତା ପେଟରୁ ସବୁତକ ଅଣ୍ଡା ଏକାବେଳେ ବାହାର କରି ଆଣିଲେ ଭଲ ହେବ। ଏହା ଭାବି ସେ ଗୋଟିଏ ଛୁରୀ ଆଣି କୁକୁଡ଼ାର ପେଟକୁ ଚିରିଦେଲା। ତାପରେ କୁକୁଡ଼ାଟି ମରିଗଲା, କିନ୍ତୁ ତା ପେଟରେ ଆଉ ଅଣ୍ଡା ନଥିଲା। ବୁଢ଼ୀ ଏହା ଦେଖି ବହୁତ କାନ୍ଦିଲା। ବୁଢ଼ୀ ଅତି ଲୋଭ କରିବାର ଫଳ ସେ ନିଜେ ପାଇଗଲା।